ଇତିହାସର ଅନେକ ଫର୍ଦ୍ଦରେ ଲେଖା ହୋଇଛି ଆମର ପୂର୍ବତନ ମହାନ ଗାଥା ଏବଂ ଗୌରବ। କିନ୍ତୁ ମହାନ ଗାଥା ଏବଂ ଗୌରବରେ ରହିଅଛି ଅନେକ ବିଡ଼ମ୍ବନା, ସମସ୍ୟା ଏବଂ ପରାଧୀନତାର କାହାଣୀ। ପ୍ରଥମ ଥର ପାଇଁ ଓଡ଼ିଶା ମାଟିରେ ଇଂରେଜ ପତାକା ଉଡ଼ିଥିଲା। ଓଡ଼ିଶାରେ ବ୍ରିଟିଶ ଶାସନର ମୂଳଦୁଆ ପଡ଼ିଥିଲା। ଓଡ଼ିଶାରେ ମରାଠା ଶାସନ ପରେ ପ୍ରଥମ ଥର ପାଇଁ ଓଡ଼ିଆ ମାଟିରେ ଇଂରେଜ ପତାକା ଉଡ଼ିଥିଲା। ଏହିଠାରୁ ଓଡ଼ିଶା ମାଟି ସହିଥିଲା ଅକଥନୀୟ ଅତ୍ୟାଚାର ଓ ଶୋଷଣ। କିନ୍ତୁ ବ୍ରିଟିଶ ଶାସନ ଓଡ଼ିଶାର ମାଟିରେ ଭଲ ଭାବେ ପାଦ ଥାପିବା ପୂର୍ବରୁ ଓଡ଼ିଶାରେ ସୃଷ୍ଟି ହୋଇଥିଲା ଏକ ମହାନ ବିପ୍ଳବ। ଓଡ଼ିଶାର ଗର୍ବ, ଗୌରବ ଓ ବୀରତ୍ୱର ଦିଗ୍ଦର୍ଶନ ଦିଏ ଏହି ମହାନ ବିପ୍ଳବ, ଯାହାକୁ ଆମେ ପାଇକ ବିଦ୍ରୋହ ଭାବେ ନାମ ଦେଇଛେ। ସମୟ 1803 ମସିହା। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ଜୟୀରାଜଗୁରୁ ଇଂରେଜମାନଙ୍କୁ ବିରୋଧ କରି ଶହୀଦ ହେଲେ। ଏହାପରେ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଅସନ୍ତୋଷ ବୃଦ୍ଧି ପାଇଲା। ଏହା ଫଳରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ଯଦି ଆପଣ ଆମ ଭିଡ଼ିଓ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଦେଖିନାହାନ୍ତି, ତେବେ ଆପଣ ଆମ ଡେସ୍କ୍ରିପସନକୁ ଯାଇ ସେହି ଭିଡ଼ିଓକୁ ଦେଖିପାରିବେ। ଓଡ଼ିଶାରେ ମୋଗଲ ଓ ମରାଠା ଶାସନ ସମୟରେ ଓଡ଼ିଶାରେ କେତେକ ସୈନ୍ୟ ଥିଲେ। ସେମାନେ ସାଧାରଣ ସମୟରେ କୃଷି କାର୍ଯ୍ୟ କରୁଥିଲେ ଏବଂ ଯୁଦ୍ଧ ସମୟରେ ସୈନ୍ୟ ଭାବରେ ଯୁଦ୍ଧ କରୁଥିଲେ। ତେଣୁ ସେମାନଙ୍କୁ ପାଇକ ଭାବେ କୁହାଯାଉଥିଲା। ଇତିହାସରେ ବିଭିନ୍ନ ବିଦ୍ରୋହ ବିଭିନ୍ନ କାରଣ ହୋଇଥାଏ। ସେହିପରି ପାଇକ ବିଦ୍ରୋହର ବିଭିନ୍ନ କାରଣ ଥିଲା। ସେଥିମଧ୍ୟରୁ ନମ୍ବର 1 ରାଜନୈତିକ କାରଣ, ନମ୍ବର 2 ସାମାଜିକ କାରଣ, ନମ୍ବର 3 ଆର୍ଥିକ କାରଣ। ଫାର୍ଷ୍ଟ, ରାଜନୈତିକ କାରଣ। ଇଂରେଜ ସରକାର ଖୋର୍ଦ୍ଧା ରାଜା ଓ ତାଙ୍କ ପ୍ରଧାନମନ୍ତ୍ରୀ ଜୟୀରାଜଗୁରୁଙ୍କୁ ଫାଶୀଦଣ୍ଡ ଦଣ୍ଡିତ କରିଥିଲେ। ଏଥିରେ ଜନସାଧାରଣମାନେ କ୍ଷୁବ୍ଧ ହୋଇଥିଲେ। ଫଳରେ ରାଜନୈତିକ ଅସନ୍ତୋଷ ଦେଖାଯାଇଥିଲା। ନମ୍ବର 2 ସାମାଜିକ ଏବଂ ନମ୍ବର 3 ଆର୍ଥିକ କାରଣ। ଇଂରେଜ ଶାସନମାନେ ଓଡ଼ିଶାବାସୀ ପ୍ରତି ଅନ୍ୟାୟ କଲେ। ସେଥିରେ ଓଡ଼ିଶାବାସୀ ଅସନ୍ତୁଷ୍ଟ ହେଲେ। ସାଧାରଣ ଲୋକମାନେ ଆର୍ଥିକ ଅନାଟନର ସମ୍ମୁଖୀନ ହୋଇଥିଲେ। କୃଷି କାର୍ଯ୍ୟ ପାଇକମାନଙ୍କର ଜୀବିକା ନିର୍ବାହ ପନ୍ଥା ଥିଲା। କିନ୍ତୁ ଯୁଦ୍ଧ ସମୟରେ ସେମାନେ ଯୁଦ୍ଧ କରୁଥିଲେ ବୋଲି ବିନା କରରେ ଜମି ଉପଭୋଗ କରୁଥିଲେ। ଇଂରେଜମାନେ ଓଡ଼ିଶା ଦଖଲ କରିବା ପରେ ସେହି ଜମି ପାଇଁ ସେମାନଙ୍କୁ ଖଜଣା ଦେବାକୁ ପଡ଼ିଥିଲା। ଖଜଣା ଆଦାୟ ବେଳେ ସରକାରୀ କର୍ମଚାରୀମାନେ ପାଇକମାନଙ୍କ ପ୍ରତି ଅତ୍ୟାଚାର କରିଚାଲିଲେ। ଖଜଣା ହାର ବଢ଼ାଇ ଦିଆଗଲା। ଫସଲ ହାନି ହେଉଥିବା ସମୟରେ ମଧ୍ୟ ରାଜସ୍ୱ ଆଦାୟ କରାଗଲା। ସାଧାରଣ ପ୍ରଜାମାନଙ୍କ ପ୍ରତି ଶାସନ ସମ୍ବେଦନଶୀଳ ହେଲା ନାହିଁ। ରାଜାଙ୍କ ସମୟରେ କଉଡ଼ି ବିନିମୟର ମାଧ୍ୟମ ରୂପେ ପ୍ରଚଳିତ ଥିଲା। ଇଂରେଜମାନେ ଟଙ୍କା ଆକାରରେ ଖଜଣା ଦେବାକୁ ବାଧ୍ୟ କଲେ। ଟଙ୍କା ଦେଇ ନ ପାରିଲେ ସେମାନଙ୍କୁ ଜମିରୁ ଉଚ୍ଛେଦ କରାଗଲା। ସରକାରୀ ଆଇନ ଓ ନୀତି ନିୟମ ଓଡ଼ିଆ ଭାଷାରେ ଅନୁବାଦ କରାଗଲା ନାହିଁ। ଏହା ବଙ୍ଗଳା, ପାର୍ସୀ ଭାଷାରେ ଅନୁବାଦିତ ହୋଇଥିଲା। ଏହା ଫଳରେ ପ୍ରଜାମାନେ ସରକାରୀ ନୀତି ନିୟମ ବୁଝିପାରିଲେ ନାହିଁ। ଏହାର ସୁଯୋଗରେ ପ୍ରଶାସନିକ ଅଫିସର ଓ ପୋଲିସ କର୍ମଚାରୀ ଓଡ଼ିଆମାନଙ୍କ ପ୍ରତି ଅତ୍ୟାଚାର କଲେ। ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଥା ପ୍ରଚଳିତ ହେଲା। ବଙ୍ଗର ଧନିକ ଶ୍ରେଣୀର ଲୋକ ଏହି ଜମିଦାରୀ କିଣିଲେ। ସେମାନେ ସାଧାରଣ ଲୋକଙ୍କଠାରୁ ଅଧିକ ହାରରେ ରାଜସ୍ୱ ଆଦାୟ କଲେ। ଏହା ଫଳରେ ଲୋକମାନେ ଅର୍ଥନୈତିକ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଲେ। ସରକାର ଲବଣ ନୀତିରେ ଏକଚାଟିଆ ମନୋଭାବ ପୋଷଣ କଲେ। ପୂର୍ବରୁ ସେମାନେ ଲୁଣ ମାରି ପାରୁଥିଲେ, କିନ୍ତୁ ପରେ ଲୁଣ ମାରି ପାରିଲା ନାହିଁ। ଏହିସବୁ କାରଣ ଗୁଡ଼ିକ ପାଇଁ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା।